चर्चार पुणी एक ट्विस्ट दिल्ली फेरी बीजेपी राज्य सभापति मनमोहन सामल मेंट आलोचना को रोकठोक खंडन कर दिल्ली में बीजेपी केन्द्रीय नेतृत्व सहित बीजेपी बीजेडी मेंट संपर्क में कौन आलोचना होना केवल से नुहे मनमोहन आहुरी दंभर सहित कहते ओडिशा बीजेपी एकाकी रहिबो आ सरकार गढ़ यहां मेंट संभावना केउ मोड़ नेब ताकु ने सृष्टि होइछि अनिश्चितता। बीजेडी बीजेपी मेंट चर्चा रे नुआ मोड़ राज्य बीजेपी सभापति बड़ बयान मनमोहन कहिले मेंट विषय रे चर्चा होइनी ओडिशा रे एका लड़िब बीजेपी ओडिशा रे केमती सरकार हबो केन्द्र केमती हम सरकार हबो से विषय रे हम प्रस्तुति पे मीटिंग थला मेंट विषय रे चर्चा हेनी विरोध करे प्रश्न उठछ मेंट विषय चर्चा हेतलो जदि मेंट करा जे आपण समर्थन मेंट विषय रे चर्चा हे नै एकाकी बीजेपी लड़िबो मेंटो चर्चा रे नुआ मोड़ एकाकी लड़िबो बीजेपी उभय विधानसभा और लोकसभा रे एकाकी लड़िबो बीजेपी मेंटा प्रसंग रे बड़ प्रतिक्रिया रखी बीजेपी सभापति मनमोहन सामल कहिछंती दिल्ली रे संपर्कित कोनोसी आलोचना होई नाही। मनमोहन सामल कहि बयान मेंटो चर्चा रे एक नुआ मोड़ नै आसिछि। बीजेपी राज्य सभापति मनमोहन सामल रोकठोक मना करिसेंती जे दिल्ली रे मेंट नै कोनोसी प्रकार आलोचना होई नै बरं ओडिशा रे बीजेपी की भली सरकार करिवो से नै राज्य नेतृबृंद बीजेपी रो केंद्रीय नेतृबृंद को सह आलोचना करिसेंती। मनमोहन को एही बयान एबे मेंट राजनीति को दोहलाई दैछि। दिल्ली रे केंद्रीय कोर कमिटी सदस्य और राष्ट्रीय अध्यक्ष जेपी नड्डा को सह आलोचना करि फेरिबा परे मेंटर संपर्क में मनमोहन कौन कहिबे से नै उत्कंठा थिला। गणमाध्यम प्रतिनिधि प्रश्नर उत्तर में बीजेपी सभापति कहिथिले मेंटर संपर्क में दिल्ली में कौनसी आलोचना होइनाही ओडिशा रे बीजेपी एकाकी लड़िब और सरकार गढ़िब बोली से दृढ़ोक्ति प्रकाश करिथिले। समस्त 21 लोकसभा और 147 विधानसभा रे बीजेपी प्रार्थी देव। गत सप्ताह धरी राज्य में मेंट चर्चा नहीं पल्ली रु दिल्ली में चर्चा होता बेले राज्य सेनापति दंभोक्ति मेंट गणित को गोलमाल कर नवीन निवास रु दिल्ली और नवीन कटर मोदी विगत किसी दिन हम राज्य राजनीति जो घटनाक्रम देखा मिलता जो बैठक होता जो आलोचना होता यह लक्ष्य कले मेंट चर्चा को ये सहजरे एड़े ना कि दिल्ली फेरी मनमोहन सामल जो मंतव्य रखिले आ मेंट चर्चा को खंडन कले आनिश्चितता और द्वंद को जन्म दे कहले भूल हेबना। बीजेपी सभापति बयान बीजेपी शिविर जी चर्चा सृष्टि कर राज्य राजनीति में चली अंकषा को नहीं ओलट पलट कर मनमोहन को बड़ बयान पक्षर कारण को नहीं आकलन करने आरंभ कर राजनीतिक समीक्षक बीजेडी बीजेपी मध्य आसन बुझाणा हो पार एभली बयान रखिले कि बीजेपी सभापति सतरे कौन दिल्ली में मेंट चर्चा होनी एभली प्रश्न समस्त मनरे आसुची। प्रश्न उठू बीजेपी शीर्ष नेतृत्व और बीजेडी शीर्ष नेतृत्व में चली आलोचना प्रसंग जाणीशु मनमोहन निजकू दूरे रखुना तो जमती कन्फिडेन्स कहते हैं मनमोहन सामल बोर्ड हुए जो मेंट हबार थिला आउ हबनी एकाकी लड़िबे निश्चित भाव गोटे उद्यम चलता मेंट से बोर्ड हुए भांगी जा पांडियन आउ प्रणव प्रकाश दास दिल्ली जाते जिते शीघ्र चली आसिले से भी जना पड़ा बोध हुए हलानी मेंट हलानी। गुरुवार रात्रि खबर आसला जे 5T अध्यक्ष और बीजेडी संगठन संपादक प्रण प्रकाश दास मेंट संपर्क आलोचना पाई दिल्ली जाई किंतु शुक्रवार सका उभय भुवनेश्वर फेरी आसते एत शीघ्र से माने फेरी आसवा कथा को मध्य राजनीति समीक्षक माने बुझिपारे ना। शुक्रवार सका महिला दिवस अवसर में 5T अध्यक्ष VK पांड्यान महिला उद्बोधन दे कही बीजेडी 33% आसन में महिला प्रार्थी देव लोकसभा रे वन स्टार सीट मां माना को बोल की ये घोषणा करी की सेटा को पालन करी की हम को निर्देश दे दे जो की सब बोले ये माने जीती बार होची वन स्टार मां माने पहुंचे बार होची पार्लियामेंट रे एटा हो सकते हम प्रिय मुख्यमंत्री यही तर मध्य लोकसभा सीट रे वन स्टार हम प्रिय मुख्यमंत्री मां माने की देबे।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଗୋଟିଏ ଦିନ ପୂର୍ବରୁ ସୁନ୍ଦରଗଡ଼ ସାଂସଦ ଦିଲ୍ଲୀ କୋର୍ କମିଟି ବୈଠକ ସରିବା ପରେ ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗକୁ ଅସ୍ୱୀକାର କରିନଥିଲେ। ଡିସ୍କସନ୍ ବହୁତ ସାରା ହୁଆ, ଡିସ୍କସନ୍ ବହୁତ ବିଷୟରେ ହେଇଛି, ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ। ବୁଧବାର ନବୀନ ନିବାସରେ ବୈଠକ ପରେ ମଧ୍ୟ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଓ ଅରୁଣ ସାହୁ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଥିବା ସ୍ୱୀକାର କରିଥିଲେ। ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ। ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ। ବିଜେଡି ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ଆହୁରି ରହସ୍ୟ ଘେରକୁ ଚାଲିଯାଇଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଏକ ପ୍ରକାର ନୂଆ ମୋଡ଼ ନେବାରେ ଆରମ୍ଭ କରିସାରିଲାଣି। ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା ମନମୋହନ ସାମଲ ସେଥିରେ ପ୍ରକୃତରେ ଯେଉଁ ଦିଲ୍ଲୀରୁ ଫେରିବା ପରେ ଷ୍ଟେଟମେଣ୍ଟ ଦେଇଛନ୍ତି ମନମୋହନ ସାମଲ ଯେ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ସରକାର ଗଢ଼ିବ, ମନଗଢ଼ା କାହାଣୀ ସବୁ କୁହାଯାଉଛି, ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଛି, ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଯେଉଁ ବୟାନ ଦେଲେ ତାହା ମେଣ୍ଟ ଚର୍ଚ୍ଚାକୁ ଏକ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଉଛି। ବିଲକୁଲ ଭାବରେ ତପନ, ଦେଖନ୍ତୁ ଯେଉଁ କଥା ଆପଣ କହିଲେ ଯେ ମନମୋହନ ସାମଲଙ୍କର ଯେଉଁ ବୟାନ ରହିଛି, କାରଣ ମେଣ୍ଟ ଚର୍ଚ୍ଚା ଯେତେବେଳେ ଆରମ୍ଭ ହେଲା ମନମୋହନ ସାମଲ ଏହି ସମାନ ବୟାନ ଦେଇଥିଲେ। ଆପଣ ଲକ୍ଷ୍ୟ କରିଥିବେ ସେ ସମୟରେ ମଧ୍ୟ ମନମୋହନ ସାମଲ କହିଥିଲେ ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, 147 ବିଧାନସଭା, 21 ଲୋକସଭା ଆସନରେ ବିଜେପି ଏକୁଟିଆ ଭାବରେ ଲଢ଼ିବ, ନିର୍ବାଚନ ଲଢ଼ିବ, ଏବଂ ଗତକାଲି ମଧ୍ୟ ସେ ତାଙ୍କର ବୟାନ ଦେଉଛନ୍ତି। ଆ ଭିତରେ ଅନେକ ଡେଭଲପମେଣ୍ଟ ହେଇଛି। ଆପଣ ଦେଖିବେ ଦିଲ୍ଲୀରେ ତିନି ଦିନ ଧରି ମନମୋହନ ସାମଲ ରହିଲେ ଏବଂ ଲଗାତାର ଯେଉଁ ଉଚ୍ଚସ୍ତରୀୟ ମିଟିଂ ହେଲା ଯେଉଁଥିରେ କି କୋର୍ କମିଟିର ସଦସ୍ୟ ସହିତ ଯେଉଁ ଟପ୍ ଲିଡର ରହିଛନ୍ତି ବିଜେପିର, ଜେପି ନଡ୍ଡା, ଅମିତ ଶାହଙ୍କ ପାଖରୁ ଆରମ୍ଭ କରି ବରିଷ୍ଠ ନେତା ରହିଛନ୍ତି, ତାଙ୍କ ସହିତ ଆଲୋଚନା ଲଗାତାର ଭାବରେ ହେଲା। ଅପରପକ୍ଷରେ ବିଜେଡିର ମଧ୍ୟ ସମାନ ସମୟରେ ବୈଠକ ହେଲା ଏବଂ ଆଲୋଚନା ମଧ୍ୟ ହେଲା ଯେ ମେଣ୍ଟକୁ ନେଇକି କୌଣସି ନା କୌଣସି ଗୋଟେ ପ୍ରକାର ଚାଲିଛି କଥାବାର୍ତ୍ତା ଏବଂ ଆସନ ବୁଝାମଣା ହେବ। ଆସନ ବୁଝାମଣା ହେଲା ପରେ ଚୂଡ଼ାନ୍ତ ତାଲିକା ମଧ୍ୟ ସାମ୍ନାକୁ ଆସିବ ଏବଂ ବିଧିବଦ୍ଧ ଭାବରେ ଗୋଟେ ମେଣ୍ଟ ବୋଲି ଘୋଷଣା ହେବ। କିନ୍ତୁ ଏହା ଭିତରେ ମନମୋହନ ସାମଲଙ୍କ ବୟାନ ନିଶ୍ଚିତ ଭାବରେ କହିପାରିବା ଯେ ମେଣ୍ଟ ଆଲୋଚନା ଚର୍ଚ୍ଚାକୁ ଦ୍ୱନ୍ଦ୍ୱରେ ପକାଇଛି। ଯଦି ବି ଆପଣ ଦେଖିବେ ଯେଉଁଭଳି ଭାବରେ ଜୁଏଲରାମଙ୍କର ବୟାନ ଥିଲା ଏବଂ ଯାହା ଦଳୀୟ ମହଲରୁ ମଧ୍ୟ ଚର୍ଚ୍ଚା, ଯେ ମେଣ୍ଟ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ହୋଇଛି ଏବଂ ବିଜେଡିରେ ମଧ୍ୟ ଚର୍ଚ୍ଚା ହୋଇଛି ଏବଂ ବିଜେପିର ଯେଉଁ ମିଟିଂ ଥିଲା, କୋର୍ କମିଟି ଥିଲେ, ସେ ସମୟରେ ମଧ୍ୟ ଚର୍ଚ୍ଚା ହୋଇଛି। କିନ୍ତୁ ହୁଏତ ଯାହା କୁହାଯାଉଛି ଆସନ ବୁଝାମଣାକୁ ନେଇକି କିଛିଟା ଦ୍ୱନ୍ଦ୍ୱ ରହୁଛି, ଯାହାକୁ ନେଇକି ଏ ମେଣ୍ଟ କଥା ଆଗକୁ ବଢ଼ିପାରିନି ବା ଆଉ କିଛି ସମୟ ଲାଗିବ ବା ଏପରି ମଧ୍ୟ ହେଇପାରେ ଯେ ନିର୍ବାଚନ ପୂର୍ବରୁ ଏଭଳି କୌଣସି ମେଣ୍ଟ ନ ହୋଇପାରେ ବା ଯଦି ବି ହେବ ଆଗକୁ ବୁଝାମଣା ପାଇଁ ଆଉ କିଛି ଦିନ ସମୟ ଲାଗିବ, ଏଭଳି ଗୋଟେ କିଛି କଥା ହେଇଥାଇପାରେ ଯାହାକୁ ନେଇକି ମନମୋହନ ସାମଲ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ସେ ରାଜ୍ୟ ସଭାପତି ଅଛନ୍ତି, ରାଜ୍ୟ ସଭାପତି କୌଣସି ପ୍ରକାର ମେଣ୍ଟ ବାବଦରେ ସୂଚନା ଦେବାର ଅର୍ଥ ହେଉଛି ଯେ ବିଧିବଦ୍ଧ ଭାବରେ ଘୋଷଣା ହୋଇଯିବା, ତେଣୁକରି ହୁଏତ ରାଜ୍ୟ ସଭାପତି ଏହାକୁ ଏଭଏଡ୍ କରୁଛନ୍ତି ଏବଂ ସାମ୍ନାକୁ ଏ କଥାକୁ ଆଣିନଥାଇ ପାରନ୍ତି ବୋଲି ଯାହା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଏ ଯେଉଁ ସିଟ୍ ଆସନ ବୁଝାମଣାକୁ ନେଇକି ନିଶ୍ଚିତ ଭାବରେ କେଉଁଠି ଦ୍ୱନ୍ଦ୍ୱ ରହିଛି, ଯାହାକୁ ନେଇକି ମେଣ୍ଟ କଥା ଆଗେଇ ପାରୁନି ବା ମେଣ୍ଟ ଗୋଟେ ଚୂଡ଼ାନ୍ତ ହୋଇପାରୁନି, ଆଲୋଚନା ହେଉଛି, ଯଦିଓ ବାରମ୍ବାର ଆଲୋଚନା ହେଲାଣି, ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ଭିତରେ ମଧ୍ୟ ଆଲୋଚନା ହେଲାଣି, ବିଜେପିର ମଧ୍ୟ ଲଗାତାର ବୈଠକ ବସିଛି ଏବଂ ଆଲୋଚନା ମଧ୍ୟ ହୋଇଛି, ଏବଂ ବିଜେଡିର ମଧ୍ୟ କିଛି ନେତା ଦିଲ୍ଲୀ ଯାଇଥିଲେ, ଯେଭଳି ଆପଣ ଜାଣିଥିବେ 5T ଅଧ୍ୟକ୍ଷ ତା ସହିତ ସଂଗଠନ ସମ୍ପାଦକ ଉଭୟ ଦିଲ୍ଲୀ ଗଲେ ଏବଂ ଗୋଟିଏ ଦିନ ପରେ ସେମାନେ ଦିଲ୍ଲୀରୁ ଗତକାଲି ସକାଳେ ଫେରିଲେ, ଆଲୋଚନା ହେଲା ଏବଂ କୁହାଯାଉଛି ଆଉ କିଛି ନେତା ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ କିଛି ନେତା ମଧ୍ୟ ଦିଲ୍ଲୀ ଯାଇପାରନ୍ତି, ଆଲୋଚନା ମଧ୍ୟ କରାଯାଇପାରେ। ସେପଟେ ବିଜେପିର ମଧ୍ୟ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ଲଗାତାର କଥା ହେଉଛନ୍ତି ବୋଲି ଆଲୋଚନା ମଧ୍ୟ କରାଯାଉଛି। ଏସବୁ ଭିତରେ ଗତକାଲି ଯେତେବେଳେ ରାଜ୍ୟ ସଭାପତି ବିଜେପିରେ ଫେରିଲେ, ସିଏ ମଧ୍ୟ ରାତିରେ କିଛି ବିଜେପିର ଯେଉଁ ଲିଡର ରହିଛନ୍ତି, ଯେଉଁମାନେ ପୁରୁଖା ନେତା ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ତେଣୁ କହିପାରିବା ଯେ ଆଗାମୀ ସମୟରେ ଆକୁ ନେଇକି ଆଉ ଗୋଟିଏ ଟିକେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ 2024 ନିର୍ବାଚନ ମେଣ୍ଟ ରାଜନୀତି ଦେଖିବାକୁ ଯାଉଛି।
ଲାଗୁଛି ନା 2024 ନିର୍ବାଚନରେ 2019 ନିର୍ବାଚନ ଭଳିଆ ବିଜେପି ବିଜେଡି ଅଲଗା ଲଢ଼ିବେ ତାକୁ ନେଇକି ଅପେକ୍ଷା ରହିବ। କିନ୍ତୁ ମନମୋହନ ସାମଲଙ୍କ ଦୃଢ଼ୋକ୍ତିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ସୁଦ୍ଧା ମେଣ୍ଟ ଚୂଡ଼ାନ୍ତ ହୋଇନି, ହୁଏତ ଆସନ ବୁଝାମଣା ପାଇଁ ଉଭୟ ପକ୍ଷରୁ କହିପାରିବା ସହମତି ପ୍ରକାଶ ହୋଇନି ବା ଆହୁରି କିଛି ପର୍ଯ୍ୟାୟରେ ଆଲୋଚନା ବାକି ଅଛି, ସବିଶେଷ ଆଲୋଚନା ହୋଇପାରିନି, ପ୍ରାଥମିକ ଆଲୋଚନା ହୋଇଛି ଯାହାକୁ ନେଇକି ଯେ କୌଣସି ନେତା ସ୍ପଷ୍ଟ ଭାବରେ କହୁନାହାନ୍ତି ବା ଇଏ ଯୋଉ ମେଣ୍ଟ ବିଧିବଦ୍ଧ ଯଦି ଘୋଷଣା ହେବାକୁ ଥିବ ହୁଏତ ଇଏ ଆଗକୁ ସମୟ ନେବ, ଏଭଳି ଗୋଟେ ପ୍ରକାର କହିପାରିବା ଇଙ୍ଗିତ କରୁଛି ମନମୋହନ ସାମଲଙ୍କର ଯେଭଳି ବୟାନ ରହିଛି। ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ରହିଥିଲେ ପ୍ରତିନିଧି, ସେ ଦାସଙ୍କ ସହିତ ଆଲୋଚନା କରୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଜେଡି ବିଜେପିର ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ଗତକାଲି ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜର ପ୍ରତିକ୍ରିୟାରେ କହିଥିଲେ ଏବଂ ଏହା ମଧ୍ୟ କହିଦେଇଥିଲେ ଯେ ଯେଉଁ ସବୁ ଚର୍ଚ୍ଚା ଆଲୋଚନା ହେଉଛି ମେଣ୍ଟକୁ ନେଇ ତାହା ମଧ୍ୟ ମନଗଡ଼ା ବୋଲି କହିଦେଇଥିଲେ ମନମୋହନ ସାମଲ, ଯାହା ବର୍ତ୍ତମାନ ମେଣ୍ଟ ଚର୍ଚ୍ଚାକୁ ଏକ ଭିନ୍ନ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି।